ଏବେ ଦେଖିଲେ ହିଁ ଭୋକ ଲାଗିଯିବ। ମାତ୍ର 10 ମିନିଟରେ କ୍ରିସ୍ପି ମାଛ ଭଜା। ବିଲିଭ୍ କରିବେ ନାହିଁ, ଅଏଲ୍ ବେଶୀ ଦରକାର ନାହିଁ, ତଥାପି ସୁପର କ୍ରିସ୍ପି ହେଇଛି ଏ ଭଜା। ମାଛକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାୱା ବସାଇକି ସେଥିରେ ସୋରିଷ ତେଲ ଦେଇଥିଲି। 1 ଚାମଚ ସୋରିଷ ଶୁଖିଲା ଲଙ୍କା ଦେଇ ଛୁଙ୍କ ଦେଇଥିଲି। ତାପରେ କଟା ପିଆଜ ପକାଇ ଭାଜିବାକୁ ଛାଡ଼ି ଦେଇଥିଲି। ସେଥିରେ ମାଛ ଗୁଡ଼ାକ ପକାଇ ଟିକେ ଓଲଟ ପାଲଟ କରିଥିଲି। ସେଥିରେ 2 ଚାମଚ ବେସର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମାଛ ମସଲା, ଗରମ ମସଲା ଦେଇଥିଲି। ସେଥିରେ କିଛି ପାଣି ଦେଇ ସିଝିବାକୁ ଛାଡ଼ି ଦେଇଥିଲି। ମାଛ ସିଝିବା ଭିତରେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମସଲା ଗୁଡ଼ାକ ମାଛ ସହ ପୁରା ଲାଗିଯାଇଥିଲା। ତାକୁ ଆଉ ଟିକେ ଭଲ ଭାବରେ ମୁଁ ଭାଜିଥିଲି, ଯେମିତି ଉପରେ ବେସର ଟିକେ ତାତି ଯାଇଥିବ, ଯାହା ପାଟିକୁ ଟିକେ କ୍ରିସ୍ପି ଲାଗିବ। ଏବେ ବେସର ଦେଇକି ମାଛ ଭଜା ପୁରା ରେଡ଼ି ହେଇଗଲା। ଏଇ ଖରାଦିନେ ଖାଲି ପଖାଳ ଆଉ ଏ ମାଛ ଭଜା, ଆଉ କିଛି ବି ଦରକାର ନାହିଁ।